ପାହାଡ଼ରୁ ସମୁଦ୍ର ପର୍ଯ୍ୟନ୍ତ ଭାଗ ଏକ ନଦୀ ଅର୍ଥାତ୍ ରିଭର୍ସର ଯାତ୍ରା ପ୍ରସ୍ତାବନା ଏହି ଭିଡ଼ିଓରେ ଆମେ ପାହାଡ଼ରୁ ସମୁଦ୍ର ପର୍ଯ୍ୟନ୍ତ ନଦୀର ଯାତ୍ରା ବିଷୟରେ ଜାଣିବା। ଜିଆ ତାହାର ମା ଆଉ ତାର ଅଜା ଆଈଙ୍କୁ ଦେଖା କରିବାକୁ ସହରରୁ ଗାଁକୁ ଆସିଥିଲା। ବାପା, ଆପଣ ତ ଏବେ ଆଗ ଅପେକ୍ଷା ଅଧିକ ସୁସ୍ଥ ଲାଗୁଛନ୍ତି। ଏସବୁ ଗାଁର ପାଣି ଓ ପବନର ଫଳ। ତାହେଲେ ବାପା, ସହରରେ ଚାକିରି କରି ରିଟାୟାରମେଣ୍ଟ ପରେ ଏବେ ଗାଁରେ ରହିବା ତୁମକୁ କିପରି ଲାଗୁଛି? ଏ ପାହାଡ଼ ଆଉ ଗାଁ ସହରଠାରୁ ବହୁତ ଭଲ ଲାଗୁଛି ମୋତେ। ଏଠାରେ କଳକାରଖାନା ଓ ଗାଡ଼ି ମୋଟର ଶବ୍ଦ ନାହିଁ କି କୌଣସି ପ୍ରଦୂଷଣ ବି ନାହିଁ। ସମୟ କାଟିବା ପାଇଁ ଗାଁ ରାସ୍ତାରେ ମୁଁ ଟିକେ ବୁଲି ଆସେ ଆଉ ନଦୀ କୂଳରେ ବସି ମାଛମାନଙ୍କୁ ଦେଖୁଥାଏ। ବଢ଼ିଆ, ଆପଣ ଜିଆ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ମୁଁ ଯାଇ ମାଆଙ୍କୁ ଦେଖା କରୁଛି। ଏବେ ତମେ କୁହ ଜିଆ, ତମର ଯାତ୍ରା କେମିତି ରହିଲା? ଅଜା, ଯାତ୍ରା ବହୁତ ଭଲ ରହିଲା। ରାସ୍ତାରେ ଆମ ବସ୍ ପୋଲ ଉପରେ ଦେଇ ଆସିଲା। ତାହା ତଳେ ଥିବା ନଦୀର ପାଣି ଏକଦମ କାଚ ପରି ସଫା ଥିଲା, ଆଉ ତା ଭିତରେ ବହୁତ ମାଛ ଥିଲେ। କିନ୍ତୁ ଅଜା, ଗୋଟେ କଥା ମୁଁ ବୁଝିପାରିଲି ନାହିଁ। କୋଉ କଥା ଜିଆ? ଅଜା, ଏଠାରେ ନଦୀ ପାଣି ଏତେ ସଫା ଓ ସହରରେ ଆମ ଘର ପାଖରେ ଯେଉଁ ନଦୀ ଅଛି ତାହା ପାଣି ଭାରି ଗୋଳିଆ, ଏକଦମ କାଦୁଅ ପରି। ଏପରି କାହିଁକି ଅଜା? ତୁମେ କେବେ ସହରର ଆଉ ଗାଁର ନଦୀ ଅର୍ଥାତ୍ ରିଭର୍ସ ମଧ୍ୟରେ କୌଣସି ଫରକ ଦେଖିଛ କି? ସେଗୁଡ଼ିକର ପାଣିରେ କ'ଣ ପାର୍ଥକ୍ୟ ରହିଥାଏ? କହୁଛି ଜିଆ, କିନ୍ତୁ ପ୍ରଥମେ କୁହ, ତମେ ଜାଣିଛ କି ନଦୀ କେଉଁଠାରୁ ବାହାରି କେଉଁ ପର୍ଯ୍ୟନ୍ତ ଯାଇଥାଏ? ନା ଅଜା, ସେ କଥା ତ ମୁଁ ଜାଣିନି। ନଦୀଗୁଡ଼ିକ ପାହାଡ଼ରୁ ବାହାରି ଦୀର୍ଘ ରାସ୍ତା ଅତିକ୍ରମ କରିଥାନ୍ତି ଜିଆ, ଏବଂ ଏହି ଯାତ୍ରା ପଥରେ ମନୁଷ୍ୟମାନେ ନଦୀର ପାଣିରୁ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରିଥାନ୍ତି। କିପରି ବ୍ୟବହାର କରିଥାନ୍ତି ଅଜା? ଜିଆ, ଯେତେବେଳେ ନଦୀଗୁଡ଼ିକ ପାହାଡ଼ରୁ ବାହାରିଥାନ୍ତି ସେଗୁଡ଼ିକର ପାଣି ଏକଦମ ସଫା ଥାଏ, କିନ୍ତୁ ଯେତେବେଳେ ନଦୀଗୁଡ଼ିକ ଗାଁ ଭିତରେ ଦେଇ ଅତିକ୍ରମ କରେ, ଗାଁ ଲୋକେ ସେହି ପାଣିକୁ ଗାଧୋଇବା ପାଇଁ, ଲୁଗାପଟା ସଫା କରିବା ପାଇଁ, ପଶୁମାନଙ୍କୁ ଗାଧୋଇବା ପାଇଁ ଏବଂ ଆହୁରି ଅନ୍ୟ ଅନେକ କାମ ପାଇଁ ବ୍ୟବହାର କରିଥାନ୍ତି। ତାପରେ ଏହି ନଦୀଗୁଡ଼ିକ ସହର ମଧ୍ୟ ଦେଇ ଯାଇଥାଏ। ସେଠାରେ କଳକାରଖାନାରୁ ବିଭିନ୍ନ ପ୍ରକାର ଆବର୍ଜନା ବାହାରେ, ସେଥିରେ ବିଭିନ୍ନ ପ୍ରକାର କ୍ଷତିକାରକ ରାସାୟନିକ ପଦାର୍ଥ ମିଶିଥାଏ। ଏହି ଆବର୍ଜନା ନଦୀରେ ଯାଇକି ମିଶେ। ଆଚ୍ଛା ଅଜା, ଏବେ ମୁଁ ବୁଝିଲି, ଏହି ଆବର୍ଜନା ଯାଇ ନଦୀ ପାଣିକୁ ମଇଳା କରିଦେଇଥାଏ। ଆମେ ଦେଖିଲେ ଯେ ମଣିଷମାନେ ନଦୀକୁ କିପରି ପ୍ରଦୂଷିତ କରିଥାନ୍ତି। ଏସବୁ ଜାଣି ତୁମକୁ କିପରି ଲାଗୁଛି? ଜିଆ, ତମେ ଜାଣିଛ କି ଏହି କ୍ଷତିକାରକ ରାସାୟନିକ ପଦାର୍ଥ ଆମ ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ? ନା ଅଜା। ଜିଆ, ପାଣିରେ ମିଶିଥିବା ଏହି କ୍ଷତିକାରକ ରାସାୟନିକ ପଦାର୍ଥ ଯେତେବେଳେ ମନୁଷ୍ୟମାନଙ୍କ ଶରୀର ଭିତରକୁ ଯାଏ, ଏହା ଯୋଗୁଁ ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିପାରେ। ଏହି ପାଣିରେ ରହିଥିବା ମାଛ ଓ ଅନ୍ୟ ଜୀବଜନ୍ତୁ ରୋଗାକ୍ରାନ୍ତ ହୁଅନ୍ତି ଆଉ ଧୀରେ ଧୀରେ ମରିଯାଆନ୍ତି। ଆଉ ବହୁ ଦୂରରୁ ଯେଉଁ ପଶୁପକ୍ଷୀ ଏହି ପାଣି ପିଇବାକୁ ଆସନ୍ତି, ସେମାନେ ମଧ୍ୟ ଏହାକୁ ପିଇ ରୋଗରେ ପଡ଼ିପାରନ୍ତି। କ'ଣ ତୁମେ କେବେ ନଦୀରେ ମରିଯାଇଥିବା ମାଛକୁ ଦେଖିଛ? ତୁମେ କ'ଣ ଭାବୁଛ,
ଏମାନେ କାହିଁକି ମରିଥିବେ? ଅଜା, ଏହି ପାଣି ବୃକ୍ଷଲତା ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ କି? ହଁ ଜିଆ, ଏହି ପାଣି ବୃକ୍ଷଲତା ପାଇଁ ମଧ୍ୟ ବହୁତ କ୍ଷତିକାରକ ହୋଇଥାଏ। ତେଣୁ କିଛି ସ୍ଥାନରେ ଯେଉଁଠାରେ ନଦୀର ପାଣି ଅଧିକ ଅପରିଷ୍କାର ହୋଇଥାଏ, ସେଠାରେ ବୃକ୍ଷଲତା ସଂଖ୍ୟା କମ୍ ରହିଥାଏ। ଆଉ ଯେଉଁ ବୃକ୍ଷଲତା ରହିଥାଏ ସେଗୁଡ଼ିକ ସୁସ୍ଥ ହୋଇନଥାଏ। ଆଚ୍ଛା, ତେବେ କ'ଣ ଗାଁ ଆଉ ସହରର ଲୋକେ ଏହି ପାଣିକୁ ଆଦୌ ପିଇବା କଥା ନୁହେଁ? ଆମେ କ'ଣ ଏହି ପାଣିକୁ ପରିଷ୍କାର ବା ପିଇବା ଯୋଗ୍ୟ କରିପାରିବା ନାହିଁ? ଆମେ ଏହି ପାଣିକୁ ପିଇବା ପୂର୍ବରୁ ଫୁଟାଇବା ଆବଶ୍ୟକ, ଯାହାଫଳରେ ସେଥିରେ ଥିବା ଜୀବାଣୁ ମରିଯିବେ ଆଉ ପାଣି ବିଶୁଦ୍ଧ ହୋଇଯିବ। ତୁମ ଘରେ ପାଣି କିପରି ପରିଷ୍କାର କରାଯାଏ? ତୁମେ ବି କ'ଣ ପାଣି ଫୁଟାଇ କରି ପିଇଥାଅ? ତୁମେ ପାଣିକୁ ପରିଷ୍କାର କରିବା ପାଇଁ ଆଉ କୌଣସି ଉପାୟ ବିଷୟରେ ଚିନ୍ତା କରିପାରିବ କି? ଅଜା, ସହରକୁ ଯିବା ପରେ ଏହି ନଦୀ ଗୁଡ଼ିକ କୁଆଡ଼େ ଯାଆନ୍ତି? ସହରକୁ ଯିବା ପରେ ପାଣି ଯାଇ ସମୁଦ୍ରରେ ମିଶିଯାଏ, ଆଉ ଏଥିରେ ଥିବା ସବୁ କ୍ଷତିକାରକ ଅଳିଆ ଆବର୍ଜନା ସମୁଦ୍ରରେ ମିଶିଯାଏ। ଆଜ୍ଞା, ତାହେଲେ ସବୁ ଜିନିଷ ସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ହେଇଯାଏ? ନା, ସବୁ କିଛି ଗୋଳେଇ ହୁଏ ନାହିଁ, କେତେକ ଜିନିଷ ଯେମିତି ସେମିତି ରହିଯାଏ। ଆମେ ସବୁ ନଦୀରେ କିଛି ଫିଙ୍ଗିବା ପୂର୍ବରୁ ନଦୀ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ। କ'ଣ ତୁମେ କେବେ ନଦୀକୁ ପ୍ରଦୂଷିତ ହୋଇଥିବାର ଦେଖିଛ? କେଉଁଠାରେ ଦେଖିଛ? ତାହା ଦେଖି ତୁମକୁ କିପରି ଲାଗିଲା? ନଦୀ ଆଉ ସମୁଦ୍ରର ପାଣିର ଅବସ୍ଥା ଶୁଣି ଜିଆ ଟିକେ ଚୁପଚାପ ହେଇଗଲା। ସେଥିପାଇଁ ଅଜା କହିଲେ, କିନ୍ତୁ ଜିଆ, ଆମ ଗାଁର ପାଣି ଏକଦମ ସଫା। ପାଣି ଭିତରେ ଥିବା ପଥର, ମାଛ ଓ ବାକି ସବୁ ଜିନିଷ ପରିଷ୍କାର ଦେଖାଯାଏ। ତୁମେ ମୋ ସାଙ୍ଗରେ ନଦୀ କୂଳକୁ ଯାଇ ମାଛ ଦେଖିବ କି? ଜିଆ ବହୁତ ଖୁସି ହେଇଯାଇ କହିଲା, ହଁ ନିଶ୍ଚୟ ଅଜା, ଚାଲ ଯିବା। ବୋବୋ, ଆସ ତୁମେ ବି ଚାଲ। ଜିଆ, ବୋବୋ ଆଉ ଅଜା ଗାଁର ନଦୀରେ ମାଛ ଦେଖିବାକୁ ବାହାରିଗଲେ। ତୁମେ କେବେ ନଦୀରେ ଏପରି ପରିଷ୍କାର ପାଣି ଦେଖିଛ ଯେଉଁଠାରେ ତଳେ ଥିବା ପଥର ଓ ମାଛ ବି ଦେଖାଯାଆନ୍ତି? ସବୁ ନଦୀର ପାଣି ଏମିତି ସଫା ରଖିବା ପାଇଁ ଆମେ କ'ଣ କରିବା ଆବଶ୍ୟକ? ସାରାଂଶ, ଏହି ଭିଡିଓରେ ଆମେ ପାହାଡ଼ଠାରୁ ସମୁଦ୍ର ପର୍ଯ୍ୟନ୍ତ ନଦୀ ଅର୍ଥାତ୍ ରିଭର୍ସର ଯାତ୍ରା ବିଷୟରେ ଦେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା ଅଲଗା ଅଲଗା ଜିନିଷ ପାଣି ଉପରେ କ'ଣ ପ୍ରଭାବ ପକାଇଥାଏ।